75 ଟଙ୍କାର ଏକ ସ୍ମରଣୀୟ ମୁଦ୍ରାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଦ୍ୟ ଏବଂ କୃଷି ସଂଗଠନର 75ତମ ବାର୍ଷିକୀ ପାଳନ ଅବସରରେ ଏହି ମୁଦ୍ରାର ଉଦ୍ଘାଟନ କରାଯାଇଛି। କୃଷି ଏବଂ ପୁଷ୍ଟିକର କ୍ଷେତ୍ରକୁ ସରକାର ଦେଇଥିବା ସର୍ବୋଚ୍ଚ ପ୍ରାଥମିକତା ପାଇଁ ଏହି କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ ହେବା ସହିତ କ୍ଷୁଧା, ପୁଷ୍ଟିହୀନତା ଏବଂ ପୁଷ୍ଟିହୀନତାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ସରକାରଙ୍କ ସଂକଳ୍ପ ପ୍ରତିଫଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଯୋଗ ଦେଇଥିଲେ।